ପିଲାମାନଙ୍କ ପାଇଁ ବହୁତ ଭଲ ଖବରଟେ ଆସିଛି, ଯୋଉଟା କୃଷି ବିଦ୍ୟା ନିଧି ଯୋଜନାର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ଯୋଉଟା ଆମର ସିଏମ କିଷାନ ସ୍କଲାରସିପ ଭାବରେ ପରିଚିତ, ତାହା ଯୋଉ ଲାଷ୍ଟ ଡେଟ୍ ଥିଲା 30 ନଭେମ୍ବର, ସେଇଟା ଏବେ ହେଇଯାଇଛି ଆମର ଡିସେମ୍ବର 20 ମାନେ ଆଉ 5 ଦିନ ଆପଣଙ୍କର ଏକ୍ସଟେଣ୍ଡ ହେଇଛି। ତ ଯୋଉ ପିଲାମାନେ ଆପ୍ଲାଏ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଯାଇକି ଅଫିସିଆଲ ୱେବସାଇଟକୁ ଯାଇକି ଆପ୍ଲାଏ କରନ୍ତୁ, କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିପାରିବେ। ତ ଆଜି ଆମେ ଦେଖିବା ତାର ଡିଟେଲ କଣ କଣ ରହିଛି। ଯେମିତି ଦେଖିପାରୁଥିବେ ସ୍କ୍ରିନରେ ଆପଣ, କୃଷି ବିଦ୍ୟା ନିଧି ଯୋଜନା ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 20 ଡିସେମ୍ବର 2025। ତ ଭ୍ୟୁ ଡିଟେଲରେ ଆମେ କ୍ଲିକ୍ କରିବା, ଦେଖିବା କଣ କଣ ସବୁ ତାର ଡିଟେଲ ରହିଛି। ପୁଣି ଆଉଥରେ ଆମେ ତାକୁ ରିକଲ୍ କରିନେବା। ଯୋଉମାନେ ଜାଣିନାହାନ୍ତି ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇ ଯୋଉ ସ୍କିମରେ ଆପଣ ମାନେ କୋଉ ପ୍ରକାର ସୁବିଧା ପାଇପାରିବେ, କେତେ ଟଙ୍କା ପାଇବେ, ଆଉ ତାର କଣ କଣ ଡକୁମେଣ୍ଟେସନ ରହିଛି, ତାର ପ୍ରୋସିଜର କଣ ରହିଛି, ଇଲିଜିବିଲିଟି କଣ ରହିଛି, ତ ଡିଟେଲ ଆମେ ଚେକ୍ କରିବା। ତ ଭିଉ ଡିଟେଲ୍ସ ଉପରେ କ୍ଲିକ୍ କରିଛି, ଦେଖିବା ପେଜ ଫିଲ୍ ପାଇଁ କିଛି ସମୟ ଲାଗୁଛି। ଏଟା ସବୁ ପିଲାମାନେ ଆପ୍ଲାଏ କରିପାରିବେ, ଯେମିତି ଓବିସି, ଏସଟି, ଏସସି, ଏସସିବିସି, ଏସସି, ସବୁ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ଯେମିତି ଲେଖା ହେଇଛି ସ୍କଲାରସିପ ଆମାଉଣ୍ଟ ଆଜ ପର କୋର୍ସ ଡ୍ୟୁରେସନ, କୋର୍ସ ୱାଇଜ ଆପଣଙ୍କୁ କେତେ କଣ ଆମାଉଣ୍ଟ ମିଳିବ ସେଟା ଡିପେଣ୍ଡ କରେ ଆପଣ କୋଉ କୋର୍ସ କରୁଛନ୍ତି। ଏବଂ ଆଭେଲ ଦ ସ୍କଲାରସିପ ଓନଲି ୱାନ୍ସ ଇନ୍ ଇୟର, ମାନେ ଗୋଟେ ବର୍ଷରେ ଗୋଟେ ଥର ହିଁ ଏ ସ୍କଲାରସିପ ଟି ଆପ୍ଲାଏ କରିପାରିବେ। ତ ଯୋଉମାନେ ଆପ୍ଲାଏ କରିନାହାନ୍ତି ଜନସେବା କେନ୍ଦ୍ରକୁ ଯାଇ ନିଜର ଡକୁମେଣ୍ଟ ଅପଲୋड କରିକି ଆପ୍ଲାଏ କରିପାରିବେ। ଜେନେରାଲି ୟା ପାଇଁ ଡକୁମେଣ୍ଟ ଦରକାର ହେଇଥାଏ, ଆପଣ କାଷ୍ଟ ସାର୍ଟିଫିକେଟ ଦରକାର ହେଇଥାଏ, ରେସିଡେଣ୍ଟ ସାର୍ଟିଫିକେଟ ଦରକାର ହେଇଥାଏ, ଇନକମ ସାର୍ଟିଫିକେଟ ଏବଂ ସିଏମ କିଷାନ ମାନେ କିଷାନ କାର୍ଡ ଆବଶ୍ୟକ ହୋଇଥାଏ। ଏଇ ସବୁ ଡକୁମେଣ୍ଟ ଅପଲୋड କରିକି ଆପଣ ମାନେ ଆପ୍ଲାଏ କରିପାରିବେ। ଆକ୍ଚୁଆଲି ପେଜଟି ଖୋଲୁନି, ୱେବସାଇଟ ଟ୍ରାଫିକ ଜାମ୍ ଥିବାରୁ ଜମାରୁ ଖୋଲୁନି। ତେଣୁକରି ମୁଁ କହିଦଉଛି ମାନୁଆଲି କଣ କଣ ଡକୁମେଣ୍ଟ ଦରକାର ହେଇଥାଏ, ଯେମିତିକି ରେସିଡେଣ୍ଟ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ, ଇନକମ ସାର୍ଟିଫିକେଟ, ଆଉ କଲେଜ ଡିଟେଲ ସାର୍ଟିଫିକେଟ, ମାନେ ମାର୍କସିଟ ବଗେରା ହେଇଗଲା, ସେ ସବୁ ଦରକାର ହେଇଥାଇପାରେ। ଆଉ ଆମର ଯୋଉ ମେନ୍ କରି କିଷାନ କାର୍ଡ, ଆପଣଙ୍କର ପ୍ୟାରେଣ୍ଟସର କିଷାନ କାର୍ଡ ନିହାତି ଥିବା ଦରକାର। ସେଇ କାର୍ଡଟି ଅପଲୋଡ କରିବାକୁ ପଡିବ, ଏବଂ ଫଟୋଗ୍ରାଫ କିଛି ଅପଲୋଡ କରିବା ପାଇଁ ପଡିବ। ତ ଜଲ୍ଦି ଜଲ୍ଦି ଯାଇକି 20 ତାରିଖ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଯୋଉଟା ଗୋଟେ ବହୁତ ଭଲ ଷ୍ଟେପ ନିଆଗଲା, ଡେଟ୍ ଏକ୍ସଟେଣ୍ଡେଡ ହେଇଯାଇଛି। ତ ଯୋଉ ପିଲାମାନେ ଆପ୍ଲାଏ କରିନାହାନ୍ତି, ଏନି କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ଏନି କୋର୍ସ ସେମାନେ ନେଇଥିବା ଦରକାର, କିଛି ଅସୁବିଧା ନାହିଁ, ସବୁ ପ୍ରକାର କୋର୍ସର ପିଲାମାନେ ଆପ୍ଲାଏ କରିପାରିବେ। ତ ବାସ୍ ଭିଡ଼ିଓଟି ଆଜି ପାଇଁ ଏତିକି। ଯୋଉ ପିଲାମାନେ ଆପ୍ଲାଏ କରିନାହାନ୍ତି ସିଏମ କିଷାନ ସ୍କଲାରସିପ, ତ ଯାଇକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଜୟ ଜଗନ୍ନାଥ।